ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ଆଗାମୀ ଏ 56 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ ଆଗାମୀ 56 ଦିନକୁ ଆପଣମାନେ ସାବ୍ୟସ୍ତ କରିବେ, ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ଏ ଦିନରେ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଆଗାମୀ 56 ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 56 ଦିନ। ସବୁଠାରୁ ପ୍ରଥମେ ଜାଣିବା କି କ'ଣ ଆପଣଙ୍କ ପାଇଁ ଏସବୁ ଦିନରେ ସତରେ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା, ଏ ଦିନରେ ସାମାଜିକ ମାନ ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସେଥିପାଇଁ ନିଜ ପ୍ରୟାସ କରି ଭଲ ସଫଳତା ପ୍ରାପ୍ତ କରିବାରେ ଆପଣ ସଫଳ ମଧ୍ୟ ନଜର ଆସିବେ। ଆପଣ ଗୋଟେ ଭଲ ମଣିଷ ଅଟନ୍ତି ଆଉ ସବୁ କାର୍ଯ୍ୟକୁ ଆପଣ ସମୟର ସହିତ କରିବା ପାଇଁ ପ୍ରଯତ୍ନ ମଧ୍ୟ ଅଟନ୍ତି। ସେଥିପାଇଁ ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବାର ସ୍ଥିତି ମଧ୍ୟ ବନୁଛି। ତା ସହିତ ଏ ଦିନରେ ଆପଣଙ୍କୁ ଆପଣଙ୍କ କିସ୍ମତର ସହଯୋଗ ମିଳିବ। କାମ କାର୍ଯ୍ୟରେ ଆପଣ ବହୁତ ଶୀଘ୍ର ଆଗକୁ ମଧ୍ୟ ବଢ଼ିବେ। ଏକ୍ସଟ୍ରା ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ। ଅଚାନକ ଫାଇଦା ହେବାର ଅନେକ ହିଁ ଅନେକ ଯୋଗ ବନୁଛି, କାରଣ ଗ୍ରହଙ୍କର ଏପରି ରାଶିରେ ପରିବର୍ତ୍ତନ ହେଉଛି, ଯେଉଁ କାରଣ ପାଇଁ ଯଦି କହିବା, କିସ୍ମତର ଭରପୁର ସାଥ ଆପଣଙ୍କୁ ମିଳିବ। ପଇସାର କାମ କାର୍ଯ୍ୟ ସକାଳୁ ସକାଳୁ ଆପଣ ନିଭେଇ ଦିଅନ୍ତୁ। ଆପଣ ଆପଣଙ୍କର ଘର ଜୀବନ ଏବଂ ଅଫିସ, ଏ ଦୁଇଟି କ୍ଷେତ୍ରରେ ଚିନ୍ତା ଆଉ ପ୍ରେସର ଆପଣଙ୍କର ରହିବ। ନୂଆ ଲୋକଙ୍କ ସହ ମିଳାମିଶିର ଯୋଗ ମଧ୍ୟ ଆପଣଙ୍କ ପାଇଁ ବନୁଛି। ତା ସହିତ ଆର୍ଥିକ ଲାଭର ଅନେକ ଯୋଗ ମଧ୍ୟ ବନୁଛି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ସାର୍ଥକତା ପାଇଁ ପ୍ରଯତ୍ନଶୀଳ ମଧ୍ୟ ରହିବେ। କଠିନ ପରିଶ୍ରମ ଦ୍ୱାରା ରଚନାତ୍ମକ ଯୋଜନାକୁ ସଫଳ ମଧ୍ୟ କରିବେ। ପୁରୁଣା ଅଟକି ଥିବା ଧନ ମଧ୍ୟ ଏ ଦିନରେ ଆପଣଙ୍କୁ ମିଳିପାରେ। ପରିବାର ସହିତ ବିଶେଷ ଭାବରେ ଆପଣ ଆପଣଙ୍କ ଟାଇମକୁ ସ୍ପେଣ୍ଡ କରିବେ। ମାନସିକ ସୁଖ ଆଉ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଧନର ମଧ୍ୟ ଏ ଦିନରେ ବିଶେଷ ଭାବରେ ବ୍ୟୟ ହେବ। ଈଶ୍ୱରଙ୍କର ଆରାଧନା ଆପଣଙ୍କର ମନକୁ ଶାନ୍ତି ମଧ୍ୟ ପ୍ରଦାନ କରିବ। ଆପଣଙ୍କର ଉତ୍ତମ ପ୍ରଦର୍ଶନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଆଶ୍ଚର୍ଯ୍ୟ କଲା ଭଳି ରହିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳରେ ଅପାର ସଫଳତା ମିଳିବ, ଚାହେଁ ତାହା ପଦୋନ୍ନତି ହେଉ କିମ୍ବା ମାନ ସମ୍ମାନ। ବ୍ୟବସାୟ କରୁଥିବା ଜାତକମାନେ କିଛି ନୂଆ କାମ ମଧ୍ୟ ଆରମ୍ଭ କରିବେ। ତା ସହିତ ଯଦି କହିବା, ଏ ଦିନରେ ବିଶେଷ ଭାବରେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବାକୁ ଚେଷ୍ଟା କରିବେ ଆଉ ଯାହାର ପରିଣାମ ଆପଣଙ୍କୁ ସକାରାତ୍ମକ ହୋଇ ମିଳିବ। କୌଣସି ନୂଆ ଜାଗାକୁ ବୁଲିବାକୁ ଯିବାର ମୌକା ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କ ଉର୍ଜା, ଉତ୍ସାହ ଦୁଇଟି ଯାକରେ ବୃଦ୍ଧି ହେବ। ପରିବାର ସହିତ କୌଣସି ଧାର୍ମିକ ସ୍ଥଳକୁ ମଧ୍ୟ ଏ ଦିନରେ ଆପଣ ଯାଇପାରନ୍ତି। ତା ସହିତ ସମୟ ଆପଣଙ୍କ ସପକ୍ଷରେ ଯିବ, ତ ପ୍ରକୃତି ଆପଣଙ୍କୁ ଜୋସ୍ ଆଉ ଖୁସିର ମାହୋଲର ଉପହାର ପ୍ରଦାନ କରିବ। ଏ ଉପଲବ୍ଧିର ଭରପୁର ଉପଯୋଗ ଆପଣ କରନ୍ତୁ। ପାରିବାରିକ ସାମଞ୍ଜସ୍ୟ ଆଉ ତାର ଦେଖଭାଲ କରିବାରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଏ ଦିନରେ ଆପଣଙ୍କୁ କୌଣସି ଶୁଭ ସମାଚାର ମଧ୍ୟ ମିଳିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏସବୁ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ଆପଣଙ୍କର ମନରେ ନକାରାତ୍ମକ ବିଚାରର ଆକ୍ରମଣ ହେବା କାରଣରୁ ମନରେ ହତାଶ ଭାବ ଆସିବ। ଅନୈତିକ ଆଉ ଅପ୍ରମାଣିକ କାର୍ଯ୍ୟ ବିପତ୍ତିରେ ବିଶେଷ ଭାବରେ ଆପଣ ପଡ଼ିପାରନ୍ତି। ସେଥିପାଇଁ ସମ୍ଭବ ହେଉଛି ତ ସେସବୁରୁ ଦୂରେଇ ରୁହନ୍ତୁ। କାର୍ଯ୍ୟଭାରର ଅଧିକତା ରହିବା କାରଣରୁ ମାନସିକ ଅସ୍ୱସ୍ଥତା ମଧ୍ୟ ଅନୁଭବ କରିବେ। ସନ୍ତାନଙ୍କର ଚିନ୍ତା ମଧ୍ୟ ଆପଣଙ୍କୁ ରହିବ। ତା ସହିତ ଆପଣଙ୍କ ଆମଦାନୀ ଭଲ ରହିବ, କିନ୍ତୁ ଆମଦାନୀ ସହିତ ଆପଣଙ୍କର ଖର୍ଚ୍ଚରେ ମଧ୍ୟ ବିଶେଷ ଭାବରେ ବୃଦ୍ଧି ହେବାର ସମ୍ଭାବନା ବନୁଛି। ଏମିତିରେ ଆପଣଙ୍କୁ ଆପଣଙ୍କ ଆମଦାନୀ ଆଉ ଖର୍ଚ୍ଚ, ଏ ଦୁଇଟିରେ ତାଳମେଳ ବସେଇକି ରଖିବାର ରହିଛି। ଏହାଦ୍ୱାରା ଆଗକୁ ଆପଣ ବଢ଼ିବେ। ତା ସହିତ ଆପଣ ଯଦି ବ୍ୟାପାର କରୁଛନ୍ତି, ତ ଆପଣଙ୍କ ବ୍ୟାପାରରେ ଆପଣଙ୍କୁ ଲାଭ ମିଳିବ। ଆପଣ ମହଙ୍ଗା ବସ୍ତୁ ସବୁକୁ ମଧ୍ୟ କିଣିପାରିବେ। ତା ସହିତ ଆପଣ ଆପଣଙ୍କର ମହଙ୍ଗା ସଉକ ଉପରେ ରୋକ ଲଗେଇବେ, ଅନ୍ୟଥା ଆପଣଙ୍କ ସାମ୍ନାରେ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ଏହା ସହିତ ଜରୁରୀ ରହିଛି କି କଥାବାର୍ତ୍ତା କରିବାରେ ସାମଞ୍ଜସ୍ୟ ବନେଇକି ରଖନ୍ତୁ। କାରଣ କ୍ରୋଧରେ କରାଯାଇଥିବା କାମ କାହା ଦ୍ୱାରା ମତଭେଦ ମଧ୍ୟ ଉତ୍ପନ୍ନ କରିପାରେ। ଆଉ ଅନ୍ୟ ଦ୍ୱାରା ରଖାଯାଇଥିବା ଉପେକ୍ଷା ମଧ୍ୟ ଆପଣଙ୍କ ସ୍ୱୟଂ ପାଇଁ ମାନସିକ ଚିନ୍ତା ସୃଷ୍ଟି କରିବ। ତା ସହିତ ଏ ଦିନରେ ଯଦି ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଆପଣଙ୍କୁ ବହୁତ ହି ଧୈର୍ଯ୍ୟର ସହିତ କାମ କରିବାକୁ ପଡ଼ିବ। ଭାବି ଚିନ୍ତିକି ଆପଣ ଆଗକୁ ଆପଣଙ୍କର ପ୍ରତିଟି ପାଦ ବଢ଼ାନ୍ତୁ, ତେବେ ଯାଇ ଆପଣ ଗୋଟେ ସୁଖ ଆଉ ଦାମ୍ପତ୍ୟ ଜୀବନର ଆନନ୍ଦ ନେବାରେ ସକ୍ଷମ ହେବେ। ଏହା ସହିତ ଜୀବନ ସାଥୀଙ୍କ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଲଭ୍ ଲାଇଫ୍ ମାମଲାରେ ମଧ୍ୟ ଆପଣଙ୍କୁ ଭରପୁର ସାଥ ପ୍ରାପ୍ତ ହେବ। ମାନସିକ ପ୍ରେସର ପରେ ବି ଖୁସି ରହିବାର ବିଶେଷ ଭାବରେ ଆପଣ ଚେଷ୍ଟା ମଧ୍ୟ କରିବେ। ତା ସହିତ ଜୀବନ ସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ଆସିବ, ଯାହାଦ୍ୱାରା ବହୁତ ହି ଖୁସି ଭରା ମାହୋଲ ରହିବ। ଲଭ୍ ମ୍ୟାରେଜରେ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ବହୁତ ଭଲ ରହିବ। ବିବାହ ପାଇଁ ନିର୍ଣ୍ଣୟ ମଧ୍ୟ ଆପଣ ନେଇପାରିବେ। ଯଦି ବ୍ୟବସାୟ ଆଉ କ୍ୟାରିୟର ବିଷୟରେ ଆମେ ଆଲୋଚନା କରିବା, ତ ଏ ଦିନ ବିଶେଷ ଭାବରେ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାରବାର ଆପଣଙ୍କର ଭଲରେ ଚାଲିବ ଆଉ ଧନ ଲାଭର ସ୍ଥିତି ମଧ୍ୟ ବନିବ। କିନ୍ତୁ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ତ ଦିନ ଦୌଡ଼ା ଦୌଡ଼ିରେ କଟିବ। ଯଦି ଆପଣ ଲଟେରୀ କରିଛନ୍ତି ଆଉ କୌଣସି ପ୍ରକାରର ନିବେଶର ଯୋଜନା କରୁଛନ୍ତି, ତ ସେ ସବୁରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଉ ସମୟ ଅନୁସାରେ ଆପଣଙ୍କୁ ନିବେଶ ମଧ୍ୟ କରିବା ପାଇଁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। ତା ସହିତ ଯଦି କହିବା, ନୂଆ ଲୋକଙ୍କ ସହ ଆପଣଙ୍କ ସମ୍ପର୍କ ବନିବ। ମନୋରଞ୍ଜନର କେତେ ସାରା ଅବସର ମଧ୍ୟ ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ବଢ଼ିବ। ପରିବାର ସହିତ ବହୁତ ଭଲ ସମୟ ମଧ୍ୟ ଆପଣ ବ୍ୟତୀତ କରିବେ ଆଉ ତାର ପୂର୍ଣ୍ଣ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବିଜ୍ଞାନ ଆଉ ଟେକ୍ନୋଲୋଜି କ୍ଷେତ୍ରରେ ଜଡ଼ିତ ଜାତକଙ୍କ ପାଇଁ ଅଧିକ ପ୍ରୟାସ କରିବାକୁ ପଡ଼ିବ ଆଉ ସଫଳତା ପାଇଁ ବହୁତ ପରିଶ୍ରମ ମଧ୍ୟ କରିବାର ଆବଶ୍ୟକତା ରହିଛି। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବି ସମୟ ବହୁତ ହି ଭଲ ରହିବ। ଆସନ୍ତୁ ଜାଣିବା, ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଏ ଦିନରେ କୌଣସି ପ୍ରକାରର ଭାଇରାଲ ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ବନୁଛି। ସେଥିପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଖ୍ୟାଲ ରଖିବାର ଆବଶ୍ୟକତା ରହିଛି। ଏ ଦିନରେ ଆପଣ ଆପଣଙ୍କର ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ନିଜର ଦିନଚର୍ଯ୍ୟାକୁ ସୁଚାରୁ ରୂପରେ ଆପଣ ଠିକ୍ ବନେଇକି ରଖନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ଏବଂ ବ୍ୟାୟାମ କରନ୍ତୁ, ସୁସ୍ଥ ରହିବେ। ଆସନ୍ତୁ ଜାଣିବା, ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ କଳା ଘୋଡ଼ାର ନାଲ କିମ୍ବା ଗାଈକୁ ଏ ଦିନରେ ବିଶେଷ ଭାବରେ ଖାଇବାକୁ ଦିଅନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ମଧ୍ୟ ତମ୍ବାର ଢାଳରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ଥିଲା ଦୂର ହେବ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।